ଫ୍ରେଣ୍ଡ ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲକରେ ଆଉ ଦୁର୍ଗା ପୂଜା ଭସାଣୀଠୁ ବ୍ଲକ ଆସିନଥିଲା ଏତେ ଦିନ ବହୁତ ଦିନ ହେଇଗଲାଣି ମାନେ ବ୍ଲକ ଆସିନି ଆଉ ଆଜି ପୁଣି ଥରେ ନ୍ୟୁ ବ୍ଲକ ଆଉ ଆଜି ଆମେ ଯାଉଛେ କାଳୀ ପୂଜା ପାଇଁ ବାଣ ମାନତେ ବାଛୁରୀ ପଡ଼ା ଯାଉଛେ ଆପଣଙ୍କୁ ଦେଖେଇମି ପୁରା ବାଣ ମାର୍କେଟ ବହୁତ ଶସ୍ତା ଆଉ ଆମ ଭିଡ଼ିଓରୁ ମାନେ ଆମ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ରାସ୍ତା ବି ପୁରା ଯେମାନେ ଦେଖିନ ଦୂରରୁ ଆସୁଛେ ସେମାନେ ପୁରା ଜାଣିଯିବ ରାସ୍ତା ବି ଆଉ ଦେଖିପାରୁଥିବେ ମୁଁ ଆଉ ମୋର ଦୁଇଟା ସାଙ୍ଗ ଏଇ ପଛରେ ଠିଆ ହେଇଛନ୍ତି ଜାଣୁ ଭାବେ ଦୁଇଟା ସାଙ୍ଗ ଅଛନ୍ତି ମୋ ସାଙ୍ଗରେ ଆଉ ଆମେ ତିନି ଜଣ ଯାଉଛେ ମାନେ ବାଣ ମାନତେ ଯାଉଛେ ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବାଣ ମାର୍କେଟ ଦେଖେଇବା ଆଉ ଚାଲନ୍ତୁ ଯିବା ଏଠି ଏତେ ଭିଡ଼ିଓ ଲେଟ୍ କରିବାନି ପୁରା ବାଣ ମାର୍କେଟକୁ ଯିବା ଶୀଘ୍ର ପହଞ୍ଚିବା ଚାଲନ୍ତୁ ଫାଇନାଲି ତିନି ଜଣ ବାଛୁରୀପଡ଼ା ବାଣ ମାର୍କେଟ ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଲୋକେସନ୍ ଜାଣିପାରିବେ ରାସ୍ତାଟା କିଆଡ଼େ ଅଛି ମାନେ ମରେଇ ହେବ ଦେଖିପାରୁଥିବେ ଫ୍ରେଣ୍ଡ ଆମେ ଏବେ ବୈଶିଙ୍ଗା ପାଖରେ ଅଛେ ଏଇଟା ବୈଶିଙ୍ଗା ବ୍ରିଜ୍ଟା ଆପଣମାନେ ଯଦି ବାରିପଦାରୁ କି ବେତନଟି ପଟୁ ଆସିବେ ଏଇ ରାସ୍ତାଟାରୁ ଆସିବେ ଆଉ ଯଦି ବାଲେଶ୍ୱର ଆଡ଼ୁ ଆସିବେ ଆର ରାସ୍ତାଟାରୁ ଆସିବେ ନା ଆର ରାସ୍ତାଟାରୁ ଆସିନେ ସେଇ ବ୍ରିଜ୍ ତଳ ଦେଇକି ଘୁରିକି ଆସିବେ ଆଉ ରାସ୍ତାଟା ଏଇ ରାସ୍ତାଟା ଆଉ ଦେଖିପାରୁଥିବେ ଏଇଟା ରୁଟ୍ଟା ଏଇ ରାସ୍ତାଟାରୁ ଆମେ ଏବେ ଯିବା ସେଇ ରାସ୍ତାରେ ମାନେ ଯିବା ବାଛୁରୀପଡ଼ା ପାଇଁ ଚାଲନ୍ତୁ ଦେଖିପାରୁଥିବେ ଫ୍ରେଣ୍ଡ ପୁରା ବୈଶିଙ୍ଗାରୁ ଆସିନେ ଏଇ ରାସ୍ତାଟା ଗୋଟେ ରାସ୍ତାରୁ ଆସିବେ ପୁରା ଏଇ ରାସ୍ତାଟାରୁ ଆସିବେ ଏଇ ଭିତରକୁ ଗନେ ଏଇ ରାସ୍ତାଟାରୁ ଆସିବେ ଏଇଟା ଦେଖିପାରୁଥିବେ ଏଇଟା ଗାଁ ଭିତରକୁ ଯାଇଥିବେ ରାସ୍ତାଟା ଆଉ ଏଇଟାର ମାନେ ପୁରା ମାର୍କେଟ ବାଛୁରୀପଡ଼ା ମାର୍କେଟକୁ ଯିବେ ଏଇଟା ଗାଁ ଭିତରକୁ ଯାଇଥିବେ ଗାଁ ଭିତରେ କମ୍ ଅଛି ମାର୍କେଟର ଟିକେ ଅଧିକ ଆଉ ଫାଇନାଲି ବାଛୁରୀପଡ଼ା ମାର୍କେଟ ପହଞ୍ଚିଯାଇଛେ ଏଠି ସାଙ୍ଗ ଓହ୍ଲେଇକି ଗାଡ଼ି ରଖୁଛେ ଆଉ ଆର ପଟେ ଗଲେନି କ'ଣ ପାଇଁ ନା ପାର୍କିଂ ହେଉଛୁ ଆଉ ମୁଁ ଦେଖେଇ ଦେଉଛି ମାନେ ବ୍ୟାକ୍ କ୍ୟାମେରାରେ ଦେଖାଉଛି ରୁହନ୍ତୁ ଦେଖିବେ କେତେ ଗାଡ଼ି ସବୁ ଗାଡ଼ି ଦୋକାନ ପୁରା ମେଳା ଟାଇପ୍ର ବସିଛି ଆଉ ଆପଣମାନଙ୍କୁ ରାସ୍ତା ଦେଖିନି ଯେ ରାସ୍ତାଟା ଦେଖେଇଲି ପୁରା ସିଧା ଆସିବେ କେହି ଆଡ଼େ ମାନେ ବୁଲିବେନି ସିଧା ଆସିକି ସେଠୁ ଯେଉଁଠୁ ଦେଖେଇଛି ମୁଁ ସେଇଠୁ ଟିକେ ଆସିବେ ହାଫ୍ କିଲୋ ବି ହେବନି ଆସିଲା ପରେ ମାର୍କେଟଟା ପଡ଼ିବ ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଦେଖନ୍ତୁ ଗାଡ଼ି କେତେ ଅଛି ଦେଖିପାରୁଥିବେ ଫ୍ରେଣ୍ଡ କେତେ ଗାଡ଼ି ସବୁ ସିଆଡ଼େ ପାର୍କିଂ ଚାଲିଛି ମାନେ ପାର୍କିଂରେ ରଖୁଛନ୍ତି ଦେଖିପାରୁଥିବେ କେତେ ଗାଡ଼ି ସବୁ ଦେଖିପାରୁଥିବେ ଏଇ ସାଇଡ଼୍ର ମାର୍କେଟଟା ଅଛି ଚାଲନ୍ତୁ ଏଇ ମାନେ ଦୋକାନ ଗାଁ ପଟରେ ମାର୍କେଟଟା ଅଛି ଦେଖିପାରୁଥିବେ କେତେ ଗାଡ଼ି ସବୁ ଫାଇନାଲି ବାଛୁରୀପଡ଼ା ବାଣ ମାର୍କେଟ ପହଞ୍ଚିଯାଇଛେ ଦେଖିପାରୁଥିବେ କେତେ ସାରା ଭିଡ଼ ଆଉ ବାଣ ବି ବହୁତ ଅଛି ଆଉ ଚାଲନ୍ତୁ ବାଛୁରୀପଡ଼ା ବାଣ ମାର୍କେଟ ଦେଖିବା।
দেখি পারবে আমি বাছুরিপোড়া মার্কেট পঞ্চাইছে আহত সারা দোকান বসে যাই আউ এটি বাণ পুরা পরিবা মার্কেটর যেমি কাঁডি করছেন পরিবা এটি বাণ সেমি কাঁডি করছেন আপন মানে যে মানে দূরর আসছেন গোটে বুড়া কি ব্যাগ নিয়ে আসুন কোণ পাই এটি সে মিলবনি আউ এটি বহু শস্তা বাণ দেখি কত সারা দোকান আউ ভিড় এনা ভিড়ে কম অছি সন্ধ্যাবেলা আসবে পুরা জাম পুরা মানে মেলার বেড়ক ভিড় হয়ে নথিব বহু সারা দোকান আউ দেখি অতি সব কত বাণ অছি বহু শস্তারে বহু বাণ আপন মানে আসন্তু নিহতে এটি আসন্তু আউ যে মানে আসছেন কমেন্টরে নিহতি ভাবে কুহন্তু কত বাণ নিয়েছেন কত টাকার নিয়েছেন কমেন্টরে নিহতি ভাবে কুহন্তু বহু জায়গার সরি গলানি মানে উঠে পড়েছেন হাই ফ্রেন্ড ফাইনালি আমি বাছুরিপোড়ার বাণ নিয়ে পড়ে আসছে ঘরক আর খাই খুয়াকি মুঁ ভাবলি ব্লগটা এন্ডিং করেদেবা আর আপন মানে কেমতি দীপাবলিরে এনজয় করছেন নিহতি ভাবে কমেন্টরে কুহতু আউ আপন মানুষ সমস্ত হ্যাপি দীপাবলি আউ ফাস্ট কইতে ভুলে যাই কে রাগবে আর ভিডিওটা লাস্ট পর্যন্ত দেখুন ভিডিও যদি ভালো লাগছে লাইক শেয়ার কমেন্ট করতু আউ সেইটি যাতে বোমাণতে বহু শস্তার মিলুছে জয় জগন্নাথ এইটি রয়েছে ব্লগটি।